ସେମିତି ପୁରା ମୁଁ ତାଙ୍କ ଥାଇଆ ଛୋଟ ଦୂର କରିଛି। ଆମ କତିକି ଆସିବା କଥା କହିବା କଥା ହେଇଛି ତୁ କାହାକୁ ଗାଡ଼ି ବୁଲାକୁ କୁହ କି କ'ଣ? ଗାଡ଼ି ଆସୁଛି କୁହନ୍ତୁ ଦା ଆଜ୍ଞା ପକ୍କା ଆସୁଛ ଯାହା ହଇରାଣ କରୁଛୁ ନା ପଇସା ଖାଇକି। ହଁ ବା ବୟସ ଅନୁସାରେ ୱେଟ୍ ତାର ଅଧିକା ରହିଲା। କୁନୁ ଝୁଅ ହଁ ମୁଁ ଧରିଛି ତୁ ନେ ତ ଏ ତ ଉଠାଛନ୍ତି ଉଠା ଫଟୋ ଆଗୁନି ଉଠେଇ ଯାତା ମୁଁ ଧରିନି କହୁଛି। ରେକର୍ଡିଂ ହେଉଛି ସେମିତି ଆଗକୁ ପଳା ତୁ ରାସ୍ତା ଉଠା ତାକୁ ଉଠେଇଲେ କ'ଣ ରାସ୍ତା ଉଠେଇ ସାଙ୍ଗେ ସାଙ୍ଗେ ବାଲିଦେବ ଆମ୍ବୁଲାନ୍ସ ଆଇଲା ଆମ୍ବୁଲାନ୍ସ ଆଇଲା ଆମ୍ବୁଲାନ୍ସ ଦେଖ ସେପଟେ ଗୋଡ଼େଇ ଯିବ। ସେ କ'ଣ ହଉଥିଲା ସେ ଯାହା ମୋ ସାନ ଝିଅ ଏ ରାଜା କିଛି ଜାଣିପାରୁନି ଡାକିଲା ଶୁଣୁଛି କାହାକୁ ଆଡ୍ରେସ୍ ଠିକ୍ ସେ ଦେଲେ ଚାଲିଛି। যা ফটো বন্ধ पूरा ठीक नहीं बाबू आ बाबू ने हां साइड उठ चलो बस चलो पाटी छूट ये तुम धोई हो जो ए मां पड़ी ए छाड़ दे छोटू ତମେ ଛାଡ଼ ठीक है बन छाड़ दे हाथ डाउन दे बाजियो ए रह जा